ବେକାର ନ ହୋଇ ଦକ୍ଷ ହେବେ ବସ୍ତି ଅଞ୍ଚଳର ପିଲା, ରୋଜଗାର ପାଇଁ ବାଛିବେ ନୂଆ ପନ୍ଥା। ଶୁଭାରମ୍ଭ ହେଲା ଲାଇଟ୍ ହାଉସ୍ ଏବଂ ଜାଗା ସ୍କିଲିଂ ହବ। ବେକାର ଯୁବକ ଯୁବତୀଙ୍କୁ ରୋଜଗାର ଦେବାକୁ ବିଏମ୍ସିର ନୂଆ ପ୍ରୟାସ। ଭୁବନେଶ୍ୱରରେ ପ୍ରଥମ କରି ଆରମ୍ଭ ହୋଇଛି ଜାଗା ମିଶନ ଜରିଆରେ ଲାଇଟ୍ ହାଉସ୍ ଏବଂ ଜାଗା ସ୍କିଲିଂ ହବ। ଭୁବନେଶ୍ୱରରେ ଥିବା 436 ବସ୍ତିର ପିଲାଏ ମାଗଣାରେ ପଢ଼ିବେ ଏବଂ ଶିଖିବେ ଜ୍ଞାନକୌଶଳ। ଡାଟା ଏଣ୍ଟ୍ରି ଅପରେଟର, ଟାଲି, ଇଲେକ୍ଟ୍ରିସିଆନ, ଟେଲରିଂ, ବିପିଓ, ଫ୍ରଣ୍ଟ ଅଫିସ୍ ଏବଂ ବିଲିଂ, ଅଫିସ୍ ପରିଚାଳନା, ବ୍ୟୁଟି ପାର୍ଲର, ନର୍ସିଂ ସହାୟିକା, ଜାଭା, ୱେବ୍ ଡିଜାଇନ୍ ଭଳି 11 ଟ୍ରେଡ୍‌ରେ ପ୍ରଥମେ ପ୍ରଶିକ୍ଷଣ ଦିଆଯିବ। 18-25 ବର୍ଷ ବୟସ୍କ ଯୁବକ ଯୁବତୀ ଏହି ଶିକ୍ଷା ଗ୍ରହଣ କରିପାରିବେ। ପ୍ରଥମେ 45 ଦିନର ଏକ ଫାଉଣ୍ଡେସନ୍ କୋର୍ସ ଦିଆଯିବ। ପିଲାଙ୍କ ଭିତରେ ଥିବା ପ୍ରତିଭା ବା ଜ୍ଞାନକୌଶଳକୁ ଦେଖି ପରେ ଟ୍ରେଡ୍ ବାଛିବାର ସୁଯୋଗ ମିଳିବ। ଗତ 10 ବର୍ଷ ଭିତରେ ସାରା ଦେଶରେ ଲାଇଟ୍ ହାଉସ୍ ବସ୍ତି ପିଲାଙ୍କୁ କୁଶଳୀ କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା 1,00,000 ପିଲା ବିଭିନ୍ନ ସ୍ଥାନରେ ନିଯୁକ୍ତ ହୋଇ ରୋଜଗାରକ୍ଷମ ହୋଇଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ତାଙ୍କର ସ୍କିଲ୍କୁ ଅପଗ୍ରେଡ୍ କରିବା, ମୁଁ କହିବାର କଥା ହେଉଛି ଯେଉଁମାନଙ୍କର କ୍ଲାସ୍ 10 ଜଣେ ପଢ଼ିଛି ତା ପାଖରେ କିଛି କ୍ୱାଲିଫିକେସନ୍ ନାହିଁ ବୋଲି ସେ ଗୋଟେ କେଉଁଠି ଚାକିରି ପାଇପାରୁନି, କିନ୍ତୁ ଆମେ ଯଦି ତାକୁ ଗୋଟେ ସ୍କିଲ୍ ଦେଇକିରି ତାକୁ ଗୋଟେ ଫିଟର୍ ଟାଇପ୍ର ଟ୍ରେଡିଂ କରାଇବା, ତାକୁ ଇଲେକ୍ଟ୍ରିସିଆନ୍ର ଟ୍ରେଡିଂ ଶିଖାଇବା, ତାକୁ ଯଦି ଗୋଟେ ଫ୍ରିଜ୍ ମେକାନିକ୍ର ଟ୍ରେଡ୍ ଶିଖାଇବା, ହି କ୍ୟାନ୍ ବି ଏମ୍ପ୍ଲଏଡ୍ ଇନ୍ ଏନି ଅଫ୍ ଦ ଅର୍ଗାନାଇଜେସନ୍ସ। ସେଇଟା ହେଉଛି ତା'ର ମୂଳ ଲକ୍ଷ୍ୟ। ଏମିତି 11 ଟ୍ରେଡ୍ ଅଛି ଏବଂ ସବୁ ଟ୍ରେଡ୍କୁ ଯିବା ପୂର୍ବରୁ ଗୋଟେ 45 ଡେଜ୍ର ଫାଉଣ୍ଡେସନ୍ କୋର୍ସ ଅଛି, ତାପରେ ଯାଇ ଟ୍ରେଡ୍କୁ ଆପଣ ଯିବେ। ଏଇଟା ପ୍ରଥମେ ଲକ୍ଷ୍ୟ ରଖାହେଇଛି ଯେ 10,000 ସ୍କିଲ୍ଡ ୟୁଥ୍ ପ୍ରଡ୍ୟୁସ୍ କରିବା ପାଇଁ ଏଇଟା ଫାର୍ଷ୍ଟ ଆରମ୍ଭ ହେଲା। ପିଛିଲେ 10 ସେ ଏ ଯେଉଁ ସଂସ୍ଥା ହେ ଲାଇଟ୍ ହାଉସ୍ କମ୍ୟୁନିଟିଜ୍ ଫାଉଣ୍ଡେସନ୍ ଆମ ଚଲା ରେ ଅଭି କମ୍ ସେ କମ୍ 1,00,000 ମତଲବ 95,000 ଲୋକ କି ଫାଇଦା ହୁଏ ଉସମେ, କ୍ୟୁକି ହମାରା ମଡେଲ ୟେ ହେ କି ହର ବଚ୍ଚେ କୋ ଯୋ ଓ ସପ୍ନା ଦେଖତା ହେ ଉସ ସପ୍ନେ କୋ ସମଝ କେ ଉସକୋ କ୍ୟା କରନା ଚାହତା ହେ ୟା ଚାହତି ହେ ଔର ଉସକେ ବାଦ ହମ ସ୍କିଲିଂ କରତେ ହେ, ଉନକୋ ନୌକରୀ ଦିଲାତେ ହେ ୟା ଫିର ଉନକା ଖୁଦ କା କାରୋବାର ଚାଲୁ କରବାତେ ହେ ଔର ଉନକା ସକ୍ସେସ ମେ ହି ହମାରା ସକ୍ସେସ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଶହୀଦନଗରରେ ଖୋଲାଯାଇଛି ଏହି ସେଣ୍ଟର। ଏହାପରେ କଟକ, ସମ୍ବଲପୁର, ରାଉରକେଲା, ଜଟଣୀ, ବଡ଼ବିଲ, ଅନୁଗୁଳ ଭଳି 9 ସହରରେ ଜିନ୍ଦଲ ସହାୟତାରେ ଏହି ଜାଗା ସ୍କିଲିଂ ହବ୍ ଏବଂ ଲାଇଟ୍ ହାଉସ୍ କେନ୍ଦ୍ର ଖୋଲାଯିବ। ପୂର୍ବରୁ ଜାଗା ମିଶନ ଜରିଆରେ 144 ସହରର 75,000 ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯାଇଛି। ବିଶେଷ କି ନାହିଁ, ଯେଉଁ ଆମର ସ୍ଲମ୍ସ ଗୁଡ଼େ ଅଛି ସେଇଠି ଆମର ବହୁତ ଗୁଡ଼େ ଏଜୁକେଟେଡ୍ ପିଲା ଅଛନ୍ତି, ଆଉ ବିଶେଷ କି ନା କେତେ ଲୋକ ଚାହିଁଲେ ବି ଏଜୁକେସନ୍ ସେତେ ହାଇଟ୍କୁ ଯାଇପାରୁନାହାନ୍ତି, ସେମାନଙ୍କର ଭବିଷ୍ୟତ ପାଇଁ ତାଙ୍କର ମେଣ୍ଟେନାନ୍ସ ପାଇଁ ତାଙ୍କର ମେନ୍ ଷ୍ଟ୍ରିମ୍କୁ ଆସିବା ଲାଗି ଏ ମିଶନଟା ନିଆଯାଇଛି। ଭୁବନେଶ୍ୱରରେ ଥିବା ସ୍ଲମ୍ରେ ରହୁଥିବା ଯେଉଁ ବେକାର ଯୁବକ ଯୁବତୀମାନେ ସେମାନେ ତାଙ୍କ ନିଜ ପସନ୍ଦର ଦକ୍ଷତା ଟ୍ରେନିଂ ନେବେ ଏବଂ ନିଜେ ଏ ଅର୍ଥନୈତିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ ମଧ୍ୟ ହେବେ, ଆଉ ତାଙ୍କୁ ଏ ଯେଉଁ ଦକ୍ଷତା ଟ୍ରେନିଂ ପରେ ବିଭିନ୍ନ ସେକ୍ଟରରେ କିଭଳି ଭାବରେ ସେ କାମ ପାଇବେ, ଯେଉଁ କ୍ଷେତ୍ରରେ ସେମାନେ ଦକ୍ଷତା ତାଙ୍କର ଅର୍ଜନ କରିଥିବେ ସେଥିରେ ମଧ୍ୟ ତାଙ୍କୁ ସାହାଯ୍ୟ କରାଯିବ। ତେଣୁ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଯେଉଁ ବସ୍ତିରେ ରହୁଥିବା ଯେଉଁ ପିଲାମାନଙ୍କ ପାଇଁ। ବେକାର ହୋଇ ବୁଲୁଥିବା ବସ୍ତି ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ବିଏମ୍ସିର ନୂଆ ସ୍ୱପ୍ନ, ସ୍ମାର୍ଟ ସିଟି ଯୋଜନାରେ ସେମାନଙ୍କୁ ରୋଜଗାର ଦେବାକୁ ପ୍ରତିଶ୍ରୁତି। ତେବେ ଏହି ଯୋଜନା ଆଗକୁ କେତେ ସଫଳ ହେଉଛି ନା ଦକ୍ଷତା ବିକାଶ ନାଁରେ ଯୁବକ ଯୁବତୀଙ୍କୁ ପ୍ରଶାସନ ଲଲିପପ୍ ଧରାଉଛି ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସୁମନ ସାହୁଙ୍କ ସହିତ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍କସ୍ ନ୍ୟୁଜ୍।